ନମସ୍କାର ପ୍ରିୟ ଦର୍ଶକ, ଆଷ୍ଟ୍ରୋୱେବ୍ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ରୁଦ୍ରାକ୍ଷ କିପରି ରତ୍ନ ଭଳି କାମ କରେ ଆଉ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଗ୍ରହକୁ କିପରି କିପରି ଭାବରେ ଅନୁକୂଳ କରାଯାଇଥାଏ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ରୁଦ୍ରାକ୍ଷକୁ ରତ୍ନ ଭଳି ଗୁରୁତ୍ୱ ଦିଆଯାଇଥାଏ। ରୁଦ୍ରାକ୍ଷ ଦ୍ୱାରା ଗ୍ରହ ଯୋଗକୁ ଅନୁକୂଳ କରାଯାଇଥାଏ। ବିଭିନ୍ନ ଗ୍ରହ ଶାନ୍ତି ପାଇଁ ନିମ୍ନଲିଖିତ ରୁଦ୍ରାକ୍ଷ ଧାରଣ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ରୁଦ୍ରାକ୍ଷର ଉପଯୋଗ ନିମ୍ନଲିଖିତ ନିୟମରେ କରାଯାଇଥାଏ। ନିୟମ ହେଲା, ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଗ୍ରହ ଅଶୁଭ ଅବସ୍ଥାରେ ରହିଥାଏ, ତେବେ ଏହି ସମ୍ବନ୍ଧୀୟ ଗ୍ରହ ପାଇଁ ଉଦ୍ଦିଷ୍ଟ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଗୋଚରରେ କୌଣସି ଗ୍ରହ ଯଦି ଶୁଭ ଫଳ ଦେଉଥାଏ, ତେବେ ସେହି ସମ୍ବନ୍ଧୀୟ ଗ୍ରହର ରୁଦ୍ରାକ୍ଷ ଧାରଣ କଲେ ଗ୍ରହ ଅତି ଶୁଭ ପ୍ରଭାବ ଦେଇଥାଏ। ଯଦି ଲଗ୍ନ ଅନୁସାରେ ଲଗ୍ନେଶ, ପଞ୍ଚମେଶ ଏବଂ ଭାଗ୍ୟେଶର ରୁଦ୍ରାକ୍ଷ ଧାରଣ କରାଯାଇ ଯାଇପାରେ, ତେବେ ଉନ୍ନତି ହୋଇଥାଏ। ଭାଗ୍ୟ ଉନ୍ନତିରେ ସହାୟକ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା, ଗ୍ରହ ଅନୁସାରେ କେଉଁ କେଉଁ ରୁଦ୍ରାକ୍ଷ ଧାରଣ କଲେ ଆପଣମାନଙ୍କୁ ଶୁଭ ଫଳ ମିଳିଥାଏ। ସୂର୍ଯ୍ୟ ଗ୍ରହ ଯଦି କୁଣ୍ଡଳୀରେ ଖରାପ ପୋଜିସନରେ ଥାଏ କିମ୍ବା ରାହୁ ଦ୍ୱାରା ପାପଗ୍ରସ୍ତ ହୋଇଥାଏ କିମ୍ବା ତୁଳା ରାଶିରେ, ନୀଚ ରାଶିରେ ନୀଚ ହୋଇଥାଏ, ତେବେ ଏକମୁଖୀ ରୁଦ୍ରାକ୍ଷ ବା 12ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ ଅଟେ। ଚନ୍ଦ୍ର ଗ୍ରହ ପାଇଁ ଦୋମୁଖୀ ରୁଦ୍ରାକ୍ଷ ଧାରଣ କଲେ ଚନ୍ଦ୍ରମା ଅତି ଶୁଭ ଫଳ ଦେଇଥାଏ। ମଙ୍ଗଳ ଗ୍ରହ ପାଇଁ ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଙ୍ଗଳ ଅତି ଶୁଭ ଫଳ ଦେଇଥାଏ। ବୁଧ ଗ୍ରହ ପାଇଁ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ଖରାପ ବୁଧ ଅତି ଶୁଭ ଫଳ ଦେଇଥାଏ। ଗୁରୁ ଗ୍ରହ ପାଇଁ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ବୃହସ୍ପତି ଗ୍ରହ ଯଦି କୁଣ୍ଡଳୀରେ ଅଶୁଭ ଫଳ ଦେଉଥାଏ, ତେବେ ସେହି ଗ୍ରହ ଶୁଭ ଫଳ ଦେବା ଆରମ୍ଭ କରିଥାଏ। ଶୁକ୍ରଙ୍କ ପାଇଁ ଛଅମୁଖୀ ରୁଦ୍ରାକ୍ଷ ଅତି ଶୁଭକାରୀ ଅଟେ। ଶନିଙ୍କ ପାଇଁ ସାତମୁଖୀ ରୁଦ୍ରାକ୍ଷ, 14ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଜାତକ ଜୀବନରେ ଶୁଭ ଫଳ ଦେଖିବାକୁ ମିଳିଥାଏ। ରାହୁ ଗ୍ରହ ପାଇଁ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଗ୍ରହ ଖରାପ ଫଳ ଦେଉଥାଏ, ତେବେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କଲେ ରାହୁଙ୍କର ଖରାପ ପ୍ରଭାବ କମ୍ ହୋଇଯାଇଥାଏ। ସେହିପରି କେତୁ ଗ୍ରହ ପାଇଁ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। କେତୁ ଗ୍ରହ ଯଦି କୁଣ୍ଡଳୀରେ ଖରାପ ଫଳ ଦେଉଥାଏ, ତେବେ ନଅମୁଖୀ ରୁଦ୍ରାକ୍ଷ ଧାରଣ କଲେ କେତୁ ଗ୍ରହଙ୍କର ଖରାପ ଫଳରୁ ଆମମାନଙ୍କୁ ବଞ୍ଚିତ ହେବାକୁ ମିଳେ। ମେଷ ଲଗ୍ନ ପାଇଁ ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ବିଧେୟ ଅଟେ। ବୃଷ ଲଗ୍ନ ପାଇଁ ଚାରିମୁଖୀ, ଛଅମୁଖୀ ଓ 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ ଅଟେ। ମିଥୁନ ଲଗ୍ନ ପାଇଁ ଚାରିମୁଖୀ, ପାଞ୍ଚମୁଖୀ ଓ 13ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶୁଭ ଫଳ ଦେଖିବାକୁ ମିଳିଥାଏ। କର୍କଟ ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଓ ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରିବା ଉଚିତ। ସିଂହ ଲଗ୍ନ ପାଇଁ ଏକମୁଖୀ, ତିନିମୁଖୀ ଓ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶୁଭ ଫଳ ଦେଖିବାକୁ ମିଳିଥାଏ। କନ୍ୟା ଲଗ୍ନ ପାଇଁ ଚାରିମୁଖୀ, ପାଞ୍ଚମୁଖୀ ଓ 13ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଅତି ଶୁଭ ଫଳ ଦେଖିବାକୁ ମିଳିଥାଏ। ତୁଳା ଲଗ୍ନ ପାଇଁ ଚାରିମୁଖୀ, ପାଞ୍ଚମୁଖୀ ଓ 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ ଅଟେ। ବୃଶ୍ଚିକ ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଓ ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କଲେ ଶୁଭ ଫଳ ଦେଖିବାକୁ ମିଳିଥାଏ। ଧନୁ ଲଗ୍ନ ପାଇଁ ଏକମୁଖୀ, ତିନିମୁଖୀ ଓ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ବିଧେୟ ଅଟେ। ମକର ଲଗ୍ନ ପାଇଁ ଚାରିମୁଖୀ, ଛଅମୁଖୀ ଓ 14ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଅତି ଶୁଭ ଫଳ ଦେଖିବାକୁ ମିଳିଥାଏ। କୁମ୍ଭ ଲଗ୍ନ ପାଇଁ ଚାରିମୁଖୀ, ଛଅମୁଖୀ ଓ 14ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଅତି ଶୁଭ ଫଳ ଦେଖିବାକୁ ମିଳିଥାଏ। ମୀନ ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଓ ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କଲେ ଅତି ଶୁଭ ଫଳ ଦେଖିବାକୁ ମିଳିଥାଏ। ପ୍ରିୟ ଦର୍ଶକ, ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାରେ କିଛି ରୁଦ୍ରାକ୍ଷର ଜ୍ୟୋତିଷୀୟ ମହତ୍ତ୍ୱ ବିଷୟରେ ପ୍ରତିପାଦନ କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଅଥବା ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର।